ସବୁବେଳେ ମୁଁ କହେ ମାମା ତୋ ପାଇଁ ବେକ ଭୁଲ କରିଦେବି, କାନ ଭୁଲ କରିଦେବି, ନାକ ଭୁଲ କରିଦେବି। ଆଜକୁ ଠିକ୍ ମାସ ତଳେ ଜୁନ 16, 2018 ଶେଷ ରଜ ଦିନ ଅପରାହ୍ନ ସମୟରେ କାଳିଜାଇ ଦର୍ଶନ କରି ଫେରୁଥିବା 16 ଜଣ ଯାତ୍ରୀ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି ଭିତରେ ବୁଡ଼ିଯାଇଥିଲେ। କିନ୍ତୁ ଏ ଚିଲିକା ଡଙ୍ଗାବୁଡ଼ି ଘଟଣାରେ କ'ଣ ରହିଥିଲା ସତ୍ୟାସତ୍ୟ ଘଟଣା, ଆସନ୍ତୁ ଦେଖିବା ଓଡ଼ିଶା ଲାଇଭ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ସେଇଟା ହିଁ ବେଶୀ ମନେ ପଡ଼ୁଛି, ତାର ଲାଷ୍ଟ କଥା ସେଇଟା ହିଁ ଥିଲା। ମୋ ପୁଅ ସବୁବେଳେ ମୋ ମନ ଦୁଃଖରେ ବସିଥିଲେ, ମୋତେ ସବୁବେଳେ ବୁଝେଇବାକୁ ଚେଷ୍ଟା କରେ, ଏତେ ଛୋଟ ପିଲା କିନ୍ତୁ ବହୁତ ବୁଝାଏ। ମାମା ମନ ଦୁଃଖ କରେ ନା, ମୁଁ ଅଛି। ସେ ତ ବହୁତ ମନେ ପଡ଼ୁଛି, ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହି ହଉନି। ଭାରି କଷ୍ଟ ହେଉଛି ପୁଅ ବିନା ମଚିବାଟା। ଆଜି ପୁଅ ମରିବାର ମାସେ ପୁରିଯିବ, ମାସେ ହେଇଗଲା, କିନ୍ତୁ ଯେତିକି ହରିଯାଉ ତ ଦୁଃଖ ସେତିକି ଲାଗୁଛି, ତାକୁ କହିବାକୁ ପାଟିରେ ବି ଭାଷା ଆସୁନି, ମୁଁ ବି କହିପାରିବି। ଜୁନ 16 ତାରିଖ ଦିନ 3ଟା ଫ୍ୟାମିଲି, ଯେଉଁଟାକି ଆମ ପଡ଼ୋଶୀ ଏବଂ ତାଙ୍କ ମାଆ ଭାଇ ଓ ଆମେ 3 ଜଣ, 3ଟା ଫ୍ୟାମିଲି ଆମେ ଯାଇଥିଲୁ ଉଗ୍ରତାରା ବୁଲିବା ଲାଗି। ଉଗ୍ରତାରାଠୁ ଯାଇଥିଲୁ କାଳିଜାଇ। ସେଠୁ 5ଟାରେ ନାରିକିନି ବସିଛୁ, ନାରି ଯେତେବେଳେ 5ଟାରେ ବସିଛୁ, ଯେତେବେଳେ 3 କିଲୋମିଟର କିମ୍ବା 2.5 କିଲୋମିଟର ଆସିବା ପରେ ସେତେବେଳେ ଟିକେ ମେଘୁଆ ହେଇଛି, କିନ୍ତୁ ଏତେ ଜୋରସେରେ ବି ପବନ ନଥିଲା। କିନ୍ତୁ ସମସ୍ତେ କହୁଛନ୍ତି ପବନ ହେଇଛି, ପବନ ବି ଏତେ ଜୋରସେରେ ନଥିଲା। ନାଉରିଆ ଯେତେବେଳେ ନା ଟିକେ ବି ଏପଟ ସେପଟ ହେଇଛି, ନାଉରିଆକୁ ବି ସେଠିକି ବି ଆମେ ପଚାରିଛୁ, ମଉସା କି ଭାଇ କ'ଣ ତୁମର ସୁବିଧା ଥିବ, ଏତେ ସମୟ ହେଲାଣି ଯଦି କିଛି ନାର ଅସୁବିଧା ହେଉଛି ତୁମେ କାହାକୁ ଫୋନ୍ କର, ନହେଲେ ନା ପୁଣି କୂଳକୁ ଫେରେଇ ନିଅ। ନାରେ ତାପରେ ଭିତର ପଟୁ ପାଣି ପଶିଛି, ଭିତର ପଟୁ ପାଣି ପଶିଲେ ସେପଟେ ମଗଟେ ବି ନାହିଁ ତୁଛେଇବା ପାଇଁ ପାଣି, ତାପରେ ପାଣି ପଶିକିରି ହିଁ ଡଙ୍ଗାଟା ଯେତେବେଳେ ବୁଡ଼ି ଯାଇଛି ସେତେବେଳେ ବି ନାଉରିଆକୁ କୁହାଯାଇଛି ଭାଇ କ'ଣ ଟିକେ ସୁବିଧା କର ଯେଉଁଟାକି ଆମ ପିଲାମାନେ ବଞ୍ଚିବେ। କିଛି ବି ସୁବିଧା କରିନାହାନ୍ତି ନାଉରିଆମାନେ, ନାଉରିଆମାନେ ବି ଯଦି ଚାହିଁଥାନ୍ତି ବି ବଞ୍ଚେଇ ପାରିଥାନ୍ତି, ଯେଉଁଟି ପୁଅ ହିଁ ମୋର ମରିଗଲା। ଯେଉଁଠି ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ଯଦି ଦେହ ଖରାପ ହୁଏ ସବୁବେଳେ ମୋତେ ହିଁ ସେ କୁହେ ଯେ ମାମା ଦେହ ଖରାପ ହେଇଛି ମେଡ଼ିସିନ ଆଣିଦେବେ, ସେଇ କଥା ଗୋଟେ ବହୁତ ମନେ ପଡ଼ୁଛି। ଗୋଟେ ମୁହୂର୍ତ୍ତ ଏବେ ବଞ୍ଚିପାରୁନି ମୋ ପୁଅ ବିନା। ଏଠି ବିରାଟ ପ୍ରଶ୍ନବାଚୀ, ସତ କହୁଛି କିଏ? ଏଠି ସରକାର ସତ କହୁଛନ୍ତି ନା ସରକାରୀ ବାବୁମାନେ ସତ କହୁଛନ୍ତି, ନା ଅପରପକ୍ଷରେ ନିଜ ପୁଅକୁ ହରାଇଥିବା ମା ସତ କହୁଛି? ନାଟା ପରେ ଏମିତି ସ୍ପଲରେ ବୁଡ଼ିଗଲା, ଓଲଟେନି କି କିଛି ନାହିଁ, ପାଣି ପଶିକିରି ହିଁ ନାଟା ବୁଡ଼ିଛି। ବହୁତ ବି ଚେଷ୍ଟା କରିଛି ପୁଅକୁ ବଞ୍ଚେଇବା ପାଇଁ, ମାନେ ନିଜେ ହିଁ ବଞ୍ଚିବାକୁ ଅକ୍ଷମ, କିଛି ବି ସାହାରା ନାହିଁ ଧରିବା ପାଇଁ କି କିଛି ବି ନାହିଁ, କେମିତି ବି ବଞ୍ଚେଇଛ ସେଇଟା ଭଗବାନଙ୍କୁ ବି ଜଣା। ନାଉରିଆ ମାନେ ହିଁ, ମାନେ କେବଳ ନାଉରିଆ ସକାଶେ ହିଁ ନା ବୁଡ଼ିଲା, ନା ସେଟା ଆଉ କିଛି ବି ନାହିଁ, ଡଙ୍ଗାର ହିଁ ପ୍ରୋବ୍ଲେମ ଥିଲା। ଷୋଳ ଜଣ ଆମେ ଯାଇଥିଲୁ, ନାଉରିଆ 2 ଜଣଙ୍କୁ ମିଶେଇକି 18 ଜଣ। କାଳିଜାଇଠି ଆହୁରି ବଳକା ଷ୍ଟୋରୀ ଆମ ଜୀବନରେ ଘଟିଗଲା, ଯେଉଁଟାକି 6 ଜଣ କାଳିଜାଇ ତ ଜଣେଇଥିଲା, ଯେଉଁଟାକି 6 ଜଣ ଯେତେବେଳେ ଡଙ୍ଗା ବୁଡ଼ିଲା ହା ହା କାର ବଞ୍ଚାଅ ବଞ୍ଚାଅ,
ଯେତେବେଳେ ସାକ୍ଷୀକି ନିଦ ଆସେ କିନ୍ତୁ ନିଦ ଲାଗେନି, ସେ ଦୃଶ୍ୟ ଗୁଡ଼ାକ ଆସେ, ଶୋଇବା ପାଇଁ ଇଚ୍ଛା ହେଲେ ଶୋଇ ହୁଏନି, ସେ ଭାବନା ଗୁଡ଼ାକ ମନେ ପଡ଼େ, ନା ଶୋଇ ହେଉନି କି କିଛି ବି ହେଉନି, ସେ ଚିତ୍କାର କାନରେ ଶୁଭାଯାଉଛି ବଞ୍ଚାଅ ବଞ୍ଚାଅ ବୋଲି। ସରକାର କହୁଛନ୍ତି ଡଙ୍ଗାରେ ଥିଲା ଆବଶ୍ୟକୀୟ ଲାଇଫ୍ ଜ୍ୟାକେଟ୍, ମାଆ କହୁଛି ଲାଇଫ୍ ଜ୍ୟାକେଟ୍ କ'ଣ ମୁଁ ଜାଣିନି। ଟିଭିରେ ବି ଆମେ ଦେଖି ଦେଖି ଆସୁଛେ ଯେ କହୁଛନ୍ତି, ତା'ପରେ ଲାଇଫ୍ ଜ୍ୟାକେଟ୍ ଦିଆହେଇଥିଲା ଆଉ ସୁରକ୍ଷା ସବୁ ଦିଆହେଇଥିଲା, ଏମିତି ସବୁ କହୁଛନ୍ତି। ଯଦି ଲାଇଫ୍ ଜ୍ୟାକେଟ୍ ବି ଯଦି ଦେଇଥାନ୍ତେ, ଲାଇଫ୍ ଜ୍ୟାକେଟ୍ କେମିତି, ତା ରୂପ କେମିତି କ'ଣ, ଆମେ ବି ଦେଖିନୁ ଆଜ୍ଞା। ଗୋଟେକି ବୁଲିକି ଆସିଲା ପରେ ମୁଁ ଭାବିଥିଲି ରଜ ପରେ ତାର ସ୍କୁଲରେ ନାଁ ଲେଖେଇବି ବୋଲିକା, ଏଇଟା ହିଁ ପ୍ଲାନିଂ ଥିଲା, ଯେଉଁଟି ହେଇପାରିଲାନି। ପାଣି ଦେଖିଦେଲେ ମନେ ପଡ଼ିଯାଉଛି ନାଇଁ ମୋ ପୁଅ ଏଇ ପାଣିରେ ହଜିଗଲା, ଏମିତି ଆମେ ଆସିଥିଲୁ, ସେ ଭାବନା ଗୁଡ଼ାକ ଆସେ, ସେଥିଲାଗି କାଳିଜାଇ ଯିବା ପାଇଁ ହିଁ ଆଉ ଜୀବନରେ କେବେ ବି ଇଚ୍ଛା ହିଁ ନାହିଁ। କାରଣ ଆମେ ଚାହୁଁଛୁ ଯେ ସେମାନଙ୍କ ଅବହେଳାରୁ ଆମେ ଆଜି ମାନେ ମୃତ୍ୟୁ ମୁଖରୁ ଆସିକି ବଞ୍ଚିକରି ଆସିଲୁ, କି ଆମ ପୁଅ କି ଆମ ଝିଅ ଏମିତି ସବୁ ମରିଗଲେ, ଆଉ ମୁଁ ଚାହୁଁଛି ସେମାନଙ୍କ ସହିତ କିଛି ନ ହେଉ, ଯେଉଁମାନଙ୍କର ଗୋଟେ ଭାବନା ଅଛି ନା ଆମେ କାଳିଜାଇ ଯିବୁ, ମାନେ ଠାକୁରାଣୀ ଅଛନ୍ତି ସେଠି ଆମେ ବୁଲିବାକୁ ଯିବୁ, ଚିଲିକା ଗୋଟେ ପର୍ଯ୍ୟଟକ ସ୍ଥଳୀ, ସେଇଟା ସମସ୍ତଙ୍କ ଭାବନାଟା ବହୁତ ଉଚ୍ଚସ୍ତରୀୟ, ଉଚ୍ଚସ୍ତରୀୟ ସକାଶେ ସେଠି ସରକାର ବି କିଛି କରିବା ଦରକାର, ଏମିତି କିଛି କରୁ ଯେଉଁଟାକି ଆଉ ଭବିଷ୍ୟତରେ ଲୋକମାନେ କେବେ ବି ଏମିତି ହଇରାଣ ନ ହୁଅନ୍ତୁ। ଡଙ୍ଗା ବୁଡ଼ିଲା, ସରକାରଙ୍କ ରିପୋର୍ଟ ଆସିଲା, ସବୁକିଛି ସମାନ ହେଲେ ମୃତ ସୁଧାଂଶୁ କ'ଣ ତା ମାଆ ପାଖକୁ ଫେରି ଆସିବ, ନା ତା ମାଆ ସୁଧାଂଶୁକୁ ଫେରିପାଇବ? ହେଲେ ଆଗାମୀ ଦିନରେ ଚିଲିକାକୁ ବୁଲି ଯାଉଥିବା ବା କାଳିଜାଇକୁ ବୁଲି ଯାଉଥିବା ପର୍ଯ୍ୟଟକଙ୍କ ସାଙ୍ଗରେ ଏମିତି ଏକ ଘଟଣା ନ ଘଟୁ, ସରକାର ସେଥିପାଇଁ ସଜାଗ ହେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।